ସରକାରୀ ଅଧିକାରୀ ଓ ସରପଞ୍ଚଙ୍କ ବିରୋଧରେ ଅଭିଯୋଗର ଲମ୍ବା ଫର୍ଦ୍ଦ। ବିଭିନ୍ନ ସରକାରୀ ପ୍ରକଳ୍ପରେ ହେଉଛି ବ୍ୟାପକ ଅନିୟମିତତା। ଦୁର୍ନୀତି ବିରୋଧରେ ପ୍ରତିବାଦ କଲେ ମିଳୁଛି ମାଡ଼ ମାରିବାର ଧମକ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଛଣଗିରି ପଞ୍ଚାୟତରେ ବିଭିନ୍ନ ସରକାରୀ ପ୍ରକଳ୍ପରେ ବ୍ୟାପକ ଅନିୟମିତତା ହେଉଥିବା ନେଇ ଆସିଛି ସାଂଘାତିକ ଅଭିଯୋଗ। ରାସ୍ତା କାମ, ସ୍କୁଲ ପାଚେରୀ ନିର୍ମାଣ, ଶବଦାହ ଗୃହ ନିର୍ମାଣଠୁ ଆରମ୍ଭ କରି ପଞ୍ଚାୟତକୁ ମନରେଗା ଯୋଜନାରେ ବିଭିନ୍ନ ଯୋଜନା ଆସୁଛି, ହେଲେ ସ୍ଥାନୀୟ ସରପଞ୍ଚ ଏବଂ ସରକାରୀ ବାବୁ ମିଳିମିଶି ପ୍ରକଳ୍ପ ପାଇଁ ଆସିଥିବା ଟଙ୍କାକୁ ଲୁଟି ନେଉଥିବା ବେଳେ ପ୍ରକଳ୍ପଗୁଡ଼ିକ ଅଧପନ୍ତରିଆ ହୋଇ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଏମିତିକି ଗାଁ ମନ୍ଦିରର ମଣ୍ଡପ ପାଇଁ ଆସିଥିବା 75,000 ଟଙ୍କାକୁ ମଧ୍ୟ ଗାଁର ସରପଞ୍ଚ ହଡ଼ପ କରି ନେଇଛନ୍ତି। ଏନେଇ ପ୍ରତିବାଦ କଲେ ମଧ୍ୟ ମାଡ଼ ମାରିବାକୁ ଧମକ ଦିଆଯାଉଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଇଏ ଯେଉଁ ରୋଡ଼ଟି କରାଯାଇଛି, ଇଏ ହେଉଛି ଗୋଟେ ଏନ୍ଆର୍ଜେସ କାମ। ଏନ୍ଆର୍ଜେସ କାମରେ ଆର ବିଲ୍ ହେଉଛି 6 ଲକ୍ଷ ଟଙ୍କା ହେଇଛି, କିନ୍ତୁ କାମ ହେଲାଣି 2 ମାସ ହେଲା। ଏଠାରେ କୌଣସି ପ୍ରକାର ସୂଚନା ଫଳକ କେଉଁ କାମରେ ଲେଖାଯାଉନାହିଁ। ଆମେ ଅଭିଯୋଗ କରିବା ପରେ ରାତାରାତି ଏ ଫଳକଟି ସେମାନେ ଦଲାଲମାନେ ଏହାକୁ ତିଆରି ତିଆରି କରିଛନ୍ତି। ଯେଇ ରମାକାନ୍ତ ବେହେରା ଯିଏ ଦାୟିତ୍ୱରେ ଅଛନ୍ତି ଆମ ପଞ୍ଚାୟତରେ, ଯେଇ ରମାକାନ୍ତ ବେହେରା ଆଉ ସରପଞ୍ଚ ଏସବୁ ସାମିଲ ରହି ଏ ପିସି ନେଇ ଏସବୁ ଦୁର୍ନୀତି କରୁଛନ୍ତି। ପୁଅ ଯାଇକି ପଚାରିଲା, ଯାଇ ବ୍ଲକରେ ଦିନ ସେ ପଇସା ନେଇଗଲେ, ନେଇଯିବା ପରେ ସେଇଠୁ ସରପଞ୍ଚକୁ ଯେଉଁ ପଚରା ହେଲା, କହିଲା ତୁମେ ତ 2 ଜଣଙ୍କ ପଇସା ଖାଉଛ, ମୁଁ ଖାଇଦେଲି, କ'ଣ ହେଲା? ମୁଁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। କେତେ ଟଙ୍କା ଆସିଥିଲା? କେତେ? 75,000। 75,000 ଟଙ୍କା କି ସରପଞ୍ଚ ଆପଣଙ୍କୁ ଦେଇନି? ନାଇଁ। ଅନ୍ୟପଟେ ପଞ୍ଚାୟତକୁ ବିଭିନ୍ନ ସରକାରୀ ଯୋଜନା ଆସୁଥିବା ବେଳେ ସରକାରଙ୍କ ଦ୍ୱାରା ନିଯୁକ୍ତ ହୋଇଥିବା ଗାଁ ସାଥୀଙ୍କୁ ମଧ୍ୟ ଏହି ସବୁ ପ୍ରକଳ୍ପ କାମରେ ଅନ୍ତର୍ଭୁକ୍ତ କରାଯାଉନାହିଁ। ତେବେ ଏସବୁ ଦୁର୍ନୀତିକୁ ନେଇ ଗ୍ରାମବାସୀମାନେ ସ୍ଥାନୀୟ ବିଡିଓଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଏସବୁ ଦୁର୍ନୀତି ଉପରେ ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରିଛନ୍ତି। ଆଜ୍ଞା, ଲାଞ୍ଚ ପଇସା କ'ଣ କିଏ ଖାଇଥାନ୍ତି? ସେମାନେ ସରପଞ୍ଚଙ୍କୁ ଧରିକି ସେମାନେ ସବୁ ବାଣ୍ଟିକି ଖାଇଥାନ୍ତି। ଆମ ଗାଁରେ ଯେଉଁ ଦଲାର ବୁଲୁଛନ୍ତି ସେମାନେ ମାଗିଲେ ଲାଞ୍ଚ, ଆମେ ଯେଉଁଠୁ ଲାଞ୍ଚ ନଦେଲୁ, ମୋ ସ୍ୱାମୀକି ସେଠୁ ଧମକାଧମି କରି ବାଡ଼େଇକିରି, ମୋ ସ୍ୱାମୀ ମେଡ଼ିକାଲରେ ବି ପଡ଼ିଥିଲେ, ଚାରିପଖରା ଘର ଆମର ଏମିତି ଭାଗିକିରି ଗୁଣ୍ଡୁ ଗୁଣ୍ଡା ହେଇଛି। ଆମେ ସବୁଠିକି ଗଲୁ, କହିଲେ ଟଙ୍କା ନଦେଲେ ତୁମର ଘର କିଏ କରିବ, ଆମେ ଦେଖିବୁ। ଆମେ ଟାଙ୍ଗୀ ବ୍ଲକକୁ ଗଲୁ, ବିଡ଼ିଓଙ୍କ ପାଖକୁ, ତହସିଲଦାର ପାଖକୁ ଯାଇଛୁ, କଲେକ୍ଟରଙ୍କ ପାଖକୁ ଯାଇଛୁ, ସମସ୍ତଙ୍କ ସାଙ୍ଗରେ ବି ଦେଖା କରିଛୁ, ଆମକୁ କିଛି ଶୁଣିନାହାନ୍ତି କାହା। ଆମ ବିଡ଼ିଓ କହିଲେ ତମର ସେଇଟା ଘରୋଇ କଳି। ପଞ୍ଚାୟତ ଯେତେ କାମ ଆସୁଛି, କେଉଁ କାମ ଗୋଟା ଇଏ ଯେଉଁ କରୁଛନ୍ତି, କେଉଁ କାମଟି ଆଜ୍ଞା ଭଲ ହେଉନି, ଆମେ କିଛି ଫେସିଲିଟି ପାଉନୁ। ସିଆଡ଼ୁ ସରକାରଙ୍କୁ ପଚାରିବାରୁ ସିଏ କହୁଛନ୍ତି ଆମେ ପଠାଉଛୁ ଦାମଫଟା, ତମ ଏଠି ପାଇଲାକୁ ହେଉଛି ଗୋଟେ ଛୁଞ୍ଚି, ଆମେ କ'ଣ କରିବୁ? ତେଣୁ ଆମେ ତାଙ୍କୁ ବହୁ ଅଭିଯୋଗ କରିବାରୁ ସେ କୌଣସି କଥା ଆମର ଶୁଣୁନାହାନ୍ତି। କହୁଛନ୍ତି ଥାନା ଆମର, ଇଏ ବିଡ଼ିଓ ଆମର ଯାବତୀୟ କଥା, ହେଇଟି ଆଜ୍ଞା ଯେତୋଟି କାମ କରିଛନ୍ତି, କେଉଁ କାମଟି ଆଜ୍ଞା ଭଲ ନାହିଁ। ତେବେ ଆଗାମୀ ଦିନରେ ପ୍ରଶାସନ ପକ୍ଷରୁ ଏହି ଦୁର୍ନୀତି ଅଭିଯୋଗ ଉପରେ ତଦନ୍ତ କରାଯାଇ କ'ଣ ପଦକ୍ଷେପ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।